ଆସିଥିଲେ ମୋ ପାଇଁ ମୋ ମାଆକୁ ବି ଧରିଦେଲେ ସେ। ଦେଖିଲ ତ ତମ ଡାଡି କେତେ ବଡ ହାରାମଜାଦା। ତା ପ୍ରଥମ ଦେଖିଲି ଭାବିଲି ଦେବୁ ଘୋଷ ନା ସେ ଦୁଃଖୀର ଅଂଶ ଦାଢି ବାଡ଼ି ରଖିଛନ୍ତି। ମୁଁ ଭାବିଲି ଭଲ କ୍ୟାରେକ୍ଟର ରୋଲ କରିବେ ନା ଭିତରେ ପୁରା ଭୟଙ୍କର ବିଜ୍ଞାନ ପ୍ରବଳ ଚରିତ୍ର ଦୋଷ ମହାନ ଆଳୁଆ। ଏତେ ଦିନ ହେଲା ସ୍ତ୍ରୀ ମଲାଣି ଏକା ରହୁଛନ୍ତି କେମିତି ଯୋଉଟା କାମ ଚଳୁଥିବ ନା। ଛାଡ଼ ତମ ଡାଡି ତ ଯାହା କଲେ କଲେ ରାଧା ପାଇଁ ଆମକୁ ଛାଡ଼ିଦିଅ ତମେ ମୋର ତମେ ମୋର ଛାଡ କହୁଛି ନା ବାବା ମୁଁ ଭଲ ଲୋକ ନୁହେଁ। ତୁ ମୋ ବିଷୟରେ ଜାଣିନୁ ବୋଧେ ଆମ ଗାଁରେ ମତେ ଗୋପବନ୍ଧୁ ଡାକନ୍ତି। ଗୋଡ ଧରିଛି କାହିଁକି ମୋ ପଥର ପଡୁଛୁ ତୁ ମୁଣ୍ଡିଆ ମାରୁଛୁ। ତୁ କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ ତାର ହିସାବ ନାହିଁ। କାହିଁକି ମୋ ଚରିତ୍ରରେ କଳଙ୍କ ଲଗାଉଛୁ? କଣ କରୁଛୁ? ଏ ରାଜାକୁ କଣ କିନି ସଜେଇଛି କିଏ? ଆଲିଆ ମ୍ୟାଡାମ ଆଲିଆ ମ୍ୟାଡାମ କହିଲେ ମୁଁ ଦିଟା ଟପା ଟପ କରିଦେବି। ମୋ ଠାରୁ ସୁନ୍ଦର ମୋ ଠାରୁ ଧରି ବାପର ଝିଅ ଯଦି କହେ ମତେ ମାରିଦବା ପାଇଁ ତାହେଲେ ତମେ କଣ ମତେ ମାରିଦବ? ମାରିଦେବି ଏମିତି ଭାବି ପାରିବେ ଆଲିଆ ତୋର କେମିତି ଭାବି ପାରିବେ ତୁ? ଚାଲି ଯା ମୋ ସାମ୍ନାରୁ। ଯିବାକୁ ଦେବିନି। ମୁଁ ଆକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେବି। ଇଏ ମୋର ସର୍ବନାଶ କରିଛି। ମୁଁ ଆକୁ ଜେଲ ପଠେଇବି। ଏ ଅମଣିଷ ପଶୁକୁ ମୁଁ ଫାଶୀ କୁଟାରେ ଝୁଲାଇ ଦେବି। ହଁ କି ଏମିତି ଭାଷା ଯଦି ହାଇକୋର୍ଟ ଜଜ ଦଉଛୁ ମଉସା ଏ ମୋର ଡର କାହାକୁ ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। ଆଗେ ଚାଲ ବାହାରି ପଡେ ତାପରେ ହନୁ ନା ଆଗ ହନୁ ତାପରେ ବାହାରି ତମେ ଜାଣି ତମେ ଭଲ ଆକ୍ଟିଂ କରୁଛ ନା? ଛାଡ କହୁଛି ନା ଆରେ ବୋଲ ଓ ବସ୍ ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇ ପାଖରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ ତା ଗାଲୁ ଗାଲକୁ ଶିଖେ। ଶାଳି ମତେ ହିଙ୍ଗଳ ଭାବୁଛୁ? ତୋରି ପାଇଁ ବିଚି ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି। ତୋରି କଥାରୁ ଝିଅର ଜୀବନ ନଷ୍ଟ କଲି। ମତେ ବଡୁଆ ଭାବୁଛୁ? ହରାମଜାଦି। ଧ୍ୱଂସ ହୋଇଥିଲା କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହୋଇଥିଲା କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ ତାର କାରଣ ହବ ନାରୀ। ଅଲରେ କହୁଛି ଆଲିଆକୁ ଛାଡ। ଯଦି ନ ଛାଡେ ଅଲରେ କହୁଛି ଆଲିଆକୁ ଛାଡ। ଯଦି ନ ଛାଡେ ତୋତେ ଗାମୁଛା ଜାଗା ଥିବ କି ନା ଯୋଉ ମାଡ ଖାଇଛି ତାର ଅଣ୍ଟା ପିଠି ବଥା ହେଇଯାଉଛି। ମୋ ଦରକାର ନାହିଁ ବାବା। ଠିକ ଅଛି ତୁ ଆଜ୍ଞାକୁ ନେଇକି ମୁଁ ମୋର ଧନ ଅଛି। ଚାଲ ଚାଲ ଯିବୁନି ତୁ ହିରୋ ହବୁ ତୁ ବିଜା ନବୁ ଗୋଟିଏ ନବୁ ମୁଁ ସାଥି କଣ ବୁଝା ମୁଁ ଭାବିଲି ମୋ ଭାଗ୍ୟରେ ବାଙ୍ଗିରି ଅଛି। ଅଲରେ କହୁଛି ରଧା ପିଛା ଛାଡ। ତୋ ଶଳାଟି ସତରେ ଗୋଟେ ତୋ ଲାଗୁଣ ସବୁବେଳେ ବଙ୍କା। ଆଉ ତୋ ବଙ୍କା ଲାଗୁଣ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ଭଲ ଭାବରେ ଛଡା। ମରିବୁ ତୁ ମୁଁ ଶଳାଟି ତୁ ମରିବୁ। ବନ୍ଧୁକ ମିଛ ବନ୍ଧୁକ
କହିଲ ଏ ଦୁନିଆରେ ସବୁ କିଛି କିଣା ଯାଇପାରେ ହେଲେ ପ୍ରେମ କିଣା ଯାଇପାରେନି ନା। ମୁଁ ଆସୁଛି ନା, ମୁଁ ଆସୁଛି। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ନା। ମୁଁ ଆସୁଛି ନା, ମୁଁ ଏ ସାପ